ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ତିଆରି କରିବା ପରିବା ଦିଆ ଚକୁଳି। ବିନା ବିରି ବିନା ଦହିରେ ସେ ପୁଣି ଉଷୁନା ଚାଉଳରେ ତିଆରି। ତା ସହ ଆମେ ତିଆରି କରିବା ଆମେ ଏକ ଟେଷ୍ଟି ଚଟଣି, ଯାହାକି ପିଠା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ସକାଳର ବ୍ରେକଫାଷ୍ଟରେ ହଉ କିମ୍ବା ଛୁଆମାନଙ୍କର ଟିଫିନରେ ଦେବା ପାଇଁ ହଉ, ସବୁଥିପାଇଁ ପରଫେକ୍ଟ ରହିବ। ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆମେ ପ୍ରଥମେ ତିଆରି କରିବା ବାଦାମ ଚଟଣି। ପ୍ରଥମେ ଆମେ କଢ଼େଇରେ ବାଦାମ ପକାଇ ଭାଜିବା। ମୁଁ ମୋ ଅନୁଯାୟୀ ବାଦାମର କ୍ୱାଣ୍ଟିଟି ନେଇଛି। ଆପଣ ଆପଣଙ୍କ ଅନୁଯାୟୀ ବାଦାମର କ୍ୱାଣ୍ଟିଟି ନେବେ। ତାପରେ କଢ଼ାଇ ବସାଇବା, 2 ସ୍ପୁନ୍ ଅଏଲ୍ ଦେବା। ତାପରେ 2ଟା ଲଙ୍କା ପକାଇବା। ତାପରେ ଛଡ଼ାଇ ରଖିଥିବା 6ରୁ 7ଟା ଗୋଟା ରସୁଣ ଏବଂ ପିଆଜ ପକାଇବା। ପିଆଜକୁ ଭଲରେ ଭାଜିବା। ପିଆଜକୁ ଭଲରେ ଭାଜିବା ପରେ ପିଆଜ ଭଲସେ ହେଇଗଲା ପରେ ଆମେ ଟମାଟୋକୁ କାଟି ରଖିଥିବା ଟମାଟୋକୁ ପକାଇବା। ଟମାଟୋକୁ ଭାଜିବା। ଟମାଟୋକୁ କିଛି ସମୟ ଭାଜିବା ପରେ ଛଡ଼ାଇ ରଖିଥିବା ବାଦାମକୁ ପକାଇବା। ବାଦାମକୁ କିଛି ସମୟ ଭାଜିବା। ତାପରେ ଧନିଆ ପତ୍ର ପକାଇ ଗ୍ୟାସକୁ ଅଫ୍ କରିଦେବା ଏବଂ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଢ଼ାଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ଫୁଟଣ ଏବଂ ଭେରସୁଙ୍ଗା ପତ୍ର ଦେଇ ଛୁଙ୍କ ଦେଇଦେବା। ଏବେ ଆମର ଚଟଣି ରେଡ଼ି ହୋଇଗଲା। ଏବେ ଆମେ ଚକୁଳି ବନାଇବା। ମୁଁ ଏବେ 1 କପ୍ ଉଷୁନା ଚାଉଳ ନେଇଛି। ଆପଣମାନେ କେତେ ପିଠା ବନାଇବେ ସେ ଅନୁସାରେ ଚାଉଳ ନେଇପାରିବେ। ଏବେ ଆମେ ଚାଉଳରେ ପାଣି ଦେଇ ତାକୁ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ କଭର ଦେଇ 6ରୁ 7 ଘଣ୍ଟା ବତୁରେଇ ଦେବା। ବର୍ତ୍ତମାନ ଆମ ଚାଉଳଟି ବତୁରି ଯାଇଛି। ଏବେ ଆମେ ଜାର ନେବା। ସେ ଜାରକୁ ଆମେ ଚାଉଳ ଦେଇଦେବା। ଚାଉଳ ଦେବା ପରେ କିଛି ଅଦା ଏବଂ ରାଗ ପାଇଁ ଲଙ୍କା ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ଆମେ ଚିକ୍କଣ କରି ବାଟିଦେବା। ଏହି ପିଠାକୁ ବନାଇବା ପାଇଁ ଆମକୁ ଦରକାର ହେବ 2ରୁ 3ଟି ଆଳୁ। ମୁଁ ଏଠି 3ଟି ଆଳୁ ନେଇଛି। ଏବେ ଆମେ ସିଝା ଆଳୁକୁ ଛୋଟ ଛୋଟ କରି କାଟିଦେବା। ସେ ସିଝା ଆଳୁକୁ ଆମେ ଯେଉଁ ଚାଉଳକୁ ଚିକ୍କଣ ବାଟିଥିଲେ ସେଇଥିରେ ଦେଇଦେବା। ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ପୁଣି ଥରେ ଚିକ୍କଣ କରି ବାଟି ନେବା। ତାପରେ ଏକା ଜାଗାକୁ ରଖିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା କଟା ପିଆଜ, ଭେରସୁଙ୍ଗା ପତ୍ର, ଗାଜର, କ୍ୟାପ୍ସିକମ୍ ଏବଂ କଟା ଟମାଟୋ। ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ 1 ଚାମଚ ଜିରା, 2 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା ଏବଂ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଦେଲେ ପିଠାଟି ଚଟପଟା ଏବଂ ଖଟା ଲାଗିଥାଏ। ପିଠାଟି ହାଲକା ଏବଂ ଫୁଲିବା ପାଇଁ ଆମେ କିଛି ଇନୋ କିମ୍ବା ଖାଇବା ସୋଡ଼ା ଆଡ଼୍ କରିବା। ଏବେ ଆମର ବ୍ୟାଟରଟି ରେଡ଼ି ହୋଇସାରିଛି। ଏବେ ଆମେ ପ୍ୟାନରେ ତେଲ ଗରମ କରି ଯେମିତି ଆମେ ଚକୁଳି ପିଠା ପ୍ରସ୍ତୁତ କରୁ ସେଭଳି ଏହି ପରିବା ଦିଆ ପିଠାଟି ପ୍ରସ୍ତୁତ କରିବା। ପିଠାଟିକୁ କରିବା ପାଇଁ
ପିଠା ଉପରେ ଟିକେ ଟିକେ ତେଲ ଦେଉଥିବା। ଏବେ ଆମର ପରିବା ଦିଆ ପିଠାଟି ରେଡ଼ି ହୋଇସାରିଛି। ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ପିଠାଟିକି ବନେଇ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।